ପୁଲିସ ଭୁଲିଗଲା ମାନବିକତା। ଇନ୍ଦୋକ ପଞ୍ଚାୟତ ବାଲିସାହି ଗ୍ରାମର ବିଭୂତି ଭୂଷଣ କାଣ୍ଡି, ଯାହାକି ହୋମଗାର୍ଡ ଭାବରେ କାର୍ଯ୍ୟ କରନ୍ତି। ବିଗତ କିଛି ଦିନ ତଳେ ଜମିବାଡ଼ିକୁ ନେଇ ବିବାଦ ଲାଗିଥିବା ବେଳେ ଗତକାଲି ବିଭୂତି ଭୂଷଣ କାଣ୍ଡି ରାତ୍ର ଡ୍ୟୁଟି କରିବାକୁ ଯାଇଥିବା ବେଳେ ପରିବାର ଲୋକେ ଠିକ୍ ସମୟରେ ଶୋଇଥିଲେ। ହଠାତ୍ ବାହାରକୁ ଉଠିବା ସମୟରେ ଦେଖିବାକୁ ପାଇଥିଲେ କିଛି ଲୋକ କୁକୁଡ଼ା ଫାର୍ମ ପାଖେ ଛିଡ଼ା ହୋଇ ପାଟିତୁଣ୍ଡ କରୁଥିଲେ, ଯାହାକି ଫାର୍ମ ପାଖକୁ ଗଲାବେଳକୁ ଦୁର୍ବୃତ୍ତମାନେ ଫାର୍ମ ଉପରେ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ, ଯାହାକି ନିରୀହ ଜୀବ ଗୁଡ଼ିକୁ ଜୀବନ୍ତ ଅଗ୍ନିରେ ଜଳିପୋଡ଼ି ମୃତ୍ୟୁ ହୋଇଥିବା ସହିତ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଆସିବା ବେଳକୁ ସବୁ ଜଳିପୋଡ଼ି ଧ୍ୱଂସ ହୋଇଯାଇଥିଲା ଏବଂ ଅନେକ କଦଳୀ କାନ୍ଦି ମଧ୍ୟ ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ତେଣୁ ଏଭଳି ଅମାନବିକ କାର୍ଯ୍ୟ ଘଟାଇଥିବା ଦୁର୍ବୃତ୍ତମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଫାଣ୍ଡିରେ ଏତଲା ପରିବାର ତରଫରୁ ଦିଆଯିବା ସହିତ ଦୋଷୀକୁ ଧରାଯାଇ କଠୋରରୁ କଠୋର ଦଣ୍ଡ ଦିଆଯିବା ପାଇଁ ପରିବାର ଲୋକେ ଜିଲ୍ଲା ପ୍ରଶାସନ ପାଖେ ଗୁହାରି ଜଣାଇଛନ୍ତି। ତାହା ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନଙ୍କ ନଜର କେବେ ପଡ଼ୁଛି ଆଉ ଏହି ପରିବାରକୁ ନ୍ୟାୟ କେବେ ମିଳୁଛି। ପରିଚୟ ରଖିବେ। ଅମ୍ବିକା ନାୟକ, ବାଲିସାହି। କ'ଣ ଆପଣଙ୍କ ସମୟ ହେଇଛି? କାଲି 11ଟା ରାତିରେ ମୁଁ ବାହାରକୁ ଉଠିଥିଲି। ଉଠିଲା ବେଳକୁ ଆମ ଏଇଠି 5-6 ଜଣ ଏଇଠି ମୁହଁରେ କପଡ଼ା ଗୁଡ଼େଇଥିଲେ, କୁକୁଡ଼ା ଭାଡ଼ିଆକୁ ଆସିଲେ, ଗୋଟେ ବୋଟଲ ଧରିଥିଲେ। ସେଠୁ ମୋତେ ଦେଖିଲେ ଯେ ଏଠି କ'ଣ ଢାଳିଦେଲେ, ଗ୍ୟାସ୍ ମାରିଦେଇ ପଳେଇଲେ। ଏମିତି ଜାଳିବାରେ କ'ଣ ଆପଣ ଭାବୁଛନ୍ତି? କ'ଣ କିଛି ଆଗରୁ କିଛି ସମସ୍ୟା? ବାଡ଼ି ବିଷୟରେ ଟିକେ ଗଣ୍ଡଗୋଳ ଥିଲା। ସାର୍ ଆସିଥିଲେ, ଚାନ୍ଦଳ ସାର୍ ଫାଣ୍ଡିରୁ ଆସିଥିଲେ। ଏଠୁ କାଲି ସନ୍ଧ୍ୟାବେଳେ ଆସିଥିଲେ, କହିଲେ ତମେ ଘର ଫର ବନ୍ଦ କର, ମାପଚୁପ କରି ଘର ଫର କରିବ। ସେ ଲୋକଙ୍କୁ ଆମ ପଡ଼ିଶା ଘର ଯେଉଁ ଜମି ସମସ୍ୟା ଥିଲା, ସେ କେଉଁ ଲୋକମାନେ ସବୁ ଥିଲେ? ସେ ଜମି ସମସ୍ୟାରେ ସେ ଆମ ପଡ଼ିଶା ଘର ଥିଲେ। ଆଜ୍ଞା। ସାର୍ କହିଲେ ତମେ ଆଜି 10ଟାକୁ କହିଥିଲେ, କହିଲେ ତମେ କାଗଜପତ୍ର ନେଇକି ଯିବ। ଆଉ ରାତିରେ ତ ଏମିତି ହେଇଛି। ଆଉ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ମୁଁ ନ୍ୟାୟ ଚାହୁଁଛି। ମୁଁ ଯେଉଁ ପକ୍ଷୀରେ ରଖିଥିଲି ବହୁତ କଷ୍ଟ ହେଇଛି। ଏଇଭଳିଆ ଯେତେବେଳେ ଅଗ୍ନିକାଣ୍ଡ କରିଲେ ଘରେ, ସେତେବେଳେ ଆପଣଙ୍କର କିଏ? ଚିଲେଇଲେ, ବୋଲେ ଶୁଣ ଦୌଡ଼ି ପଳେଇଲେ, ଘରେ କପଡ଼ା ଆସିଥିଲେ। ତାପରେ ପୁଣି ମାନେ ଗଲି, ଶ୍ୱଶୁର ଦେଢ଼ଶୁର ସମସ୍ତେ ଆସିଲେ। ଆଉ ଏଠୁ କେହି ଆସିଲେନି, ଡାକିଲେ। ତାପରେ ସେଠୁ ଗୋଟେ ଗହଣ ଯାହା ବି ଆମର ପଡ଼ିଶା ଘର, ସିଏ ଆସି ଟ୍ୟୁବଲ୍ ମାରିଲୁ ଆମେ 2 ଜଣ। ଲିଭାଲିଭି କଲୁ ମିଶିକି। ତାପରେ ଲିଭିଲାନି। ଆପଣ ଏ ବିଷୟରେ କିଛି ଥାନାରେ ଅଭିଯୋଗ କରିଛନ୍ତି? ଆଜ୍ଞା କରିଛି। ମୋର ବିଶ୍ୱାସ ଭରସା ଅଛି ଚାନ୍ଦଳ ଫାଣ୍ଡି ସାରଙ୍କ ଉପରେ, ରଥ ସାରଙ୍କ ଉପରେ, ତାପରେ ସଦର ଥାନା ସାରଙ୍କ ଉପରେ ମୋର ସେତିକି ଭରସା ଅଛି। ମୋତେ ଠିକ୍ ନ୍ୟାୟ ଦେବେ। ନ୍ୟାୟ ହେଲେ ପାଇଲେ ମୋ ପରିବାର ଆମେ ଟିକେ ଶାନ୍ତିରେ ରହିବୁ। ଆମ ଉପରେ ବିପଦ ଅଛି। ଧନ୍ୟବାଦ। ଆପଣଙ୍କ ନାଁ? ଆପଣ କ'ଣ ଏସବୁ ସମସ୍ୟା କ'ଣ ହେଇଛି କ'ଣ କହିବେ? ଆପଣ ତାଙ୍କର କ'ଣ ହେବେ? ପଡ଼ୋଶୀ। ହଁ, କ'ଣ ଆପଣଙ୍କର କ'ଣ କେମିତି ସବୁ ଘଟିଲା ଏସବୁ ସମସ୍ୟା? ଦେଖିଲା ତ ଜଳୁଛି ଠିକ୍। ଏ ଯେଉଁ ନିଆଁ ଲାଗିଛି, କୁକୁଡ଼ା ରହୁଥିଲେ, କେତେ କୁକୁଡ଼ା ଥିଲେ? 8-10ଟା ଥିଲେ। ଆଚ୍ଛା, କ'ଣ ସବୁ କ୍ଷତି ହେଇଛି? କ୍ଷତି କଦଳୀ ଗଛ କିଡନୀ ପୋଡ଼ି ଯାଇଛି। ଆପଣଙ୍କ ସନ୍ଦେହ ଘରେ ଅଛନ୍ତି କି, ମାନେ ଯେଉଁ ଦୁର୍ବୃତ୍ତମାନେ କରୁଛନ୍ତି? ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? କେନ୍ଦ୍ରାପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, G9 ଓଡ଼ିଆ।